ଏ ଯେଉଁ ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ଆମମାନଙ୍କୁ ଯେମିତି ବଣ ବଣରୁ ମଲ୍ଲିକୁ ନେଇ ଜଲ୍ଦି ମାନେ ସବୁ ଆଗରେ ଦେଖେଇବାଟା, ସେଇଟା ହେଉଛି ଯାହାକି ଫୁଟି ସେଇଠି ମଉଳିଯାଏ, ଯାହାକି ସେ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଟାକି ଏତେ କମ୍ ଲେବଲ, ଯେଉଁଟାକି ଆମ ଅନ୍ୟ ଜାଗାରେ ହୁଏ, ଆମେ ଷ୍ଟେଟ୍ ଲେବଲ ଗଲା ପରେ ଆମେ ଯାଇ ଦିଲ୍ଲୀ ଯାଇପାରିବାର ଗୋଟେ ସୁଯୋଗ ମିଳିଥାଏ, କିନ୍ତୁ ଏଇଠି ବହୁତ କମ୍ କ୍ଲଷ୍ଟର ଲେବଲ ପରେ ବ୍ଲକ୍ ଲେବଲରୁ ନେଇ ଆମକୁ ଯେଉଁ ଦିଲ୍ଲୀରେ ନେବାର ସ୍ୱପ୍ନ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆମେ ଏହି ବିକାଶ ଫାଉଣ୍ଡେସନ ତରଫରୁ ମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କିଛି କୃତିତ୍ୱ ଅର୍ଜନ କରିଅଛୁ। ଆମେ ଆସୁଛୁ ସବୁ ବ୍ଲକ୍ ଲେଭେଲ୍ରେ ଯେଉଁଟା ଆମର ଅଛି ପ୍ରତିଭା ଅନ୍ୱେଷଣ, ଆଣ୍ଡ ଡେଫିନେଟଲି ଆଜ୍ ଅ ପାର୍ଟିସିପେଟର୍ ଆଇ ୱୁଡ଼୍ ଲାଇକ୍ ଟୁ ସେ ୱାନ୍ ଥିଙ୍ଗ୍, ଆଣ୍ଡ ଆଇ ୱୁଡ଼୍ ଲାଇକ୍ ଟୁ କଂଗ୍ରାଚ ଆଣ୍ଡ ବିକାଶ ଫାଉଣ୍ଡେସନ ଯିଏକି ଆମକୁ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛି ଆଗକୁ ବଢ଼ିବା ପାଇଁ, କିଛି ଆମର ଯେଉଁଟା ହିଡ଼େନ୍ ଟ୍ୟାଲେଣ୍ଟ ଅଛି ତାକୁ ସୋକେସ୍ କରିବା ପାଇଁ, ଦାଟ୍ ଟୁ ବି ଇନ୍ ଫ୍ରଣ୍ଟ ଅଫ୍ ଏଭ୍ରି ୱାନ୍। ଆଣ୍ଡ ଏଇଟା ଗୋଟେ ବହୁତ ହିଁ ବଡ଼ ଅପରଚ୍ୟୁନିଟି, ଆମେ ଦିଲ୍ଲୀ ଯାଇପାରିବୁ, ଆମ ଭିତରେ ସେ ଟ୍ୟାଲେଣ୍ଟ ଯଦି ଅଛି ସେଇ ଟ୍ୟାଲେଣ୍ଟ ଜରିଆରେ, ଏଠୁ ବଡ଼ କଥା ଆଉ କ'ଣ। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବିକାଶ ଫାଉଣ୍ଡେସନ୍ସ ଆମକୁ ଏତେ ଗୋଟେ ଭଲ ଅପରଚ୍ୟୁନିଟି ଦେଇଥିବାରୁ। ଆମର ରେସିଡେଣ୍ଟ କଲେଜ ହେଇକି ବି ଏତିକି ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ମିଳୁଛି, ସେଇଟା ଆମ ପାଇଁ ବଡ଼ କଥା। ଆଉ ନେହେରୁ ଯୁବଗୋଷ୍ଠୀ ମାନେ ଆମକୁ ଏତିକି ପ୍ରାୟୋରିଟି ଦେଇକି ଦିଲ୍ଲୀ ନେଉଛନ୍ତି, ସେଇଟା ବି ବହୁତ ବଡ଼ କଥା। ତା'ପରେ ମୁଁ ଜିକେରେ ଆସିଛି ଆଉ ମୁଁ ଟ୍ରାଏ କରୁଛି ଦିଲ୍ଲୀ ଯିବା ପାଇଁ କ୍ଲଷ୍ଟର ଲେବୁଲ୍ରୁ, ଦେଖାଯାଉ କ'ଣ ହେଉଛି। ଧନ୍ୟବାଦ। ପଲ୍ଲୀ ଅଞ୍ଚଳରୁ ପ୍ରତିଭା ଅନ୍ୱେଷଣ 2023 ମାଧ୍ୟମରେ ପଲ୍ଲୀରୁ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଖୋଜି ତାଙ୍କୁ ନେଇ ଦିଲ୍ଲୀରେ ପହଞ୍ଚାଇବା, ଏଇଟା ଏକ ବିରାଟ ଭବ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ପ୍ରତିଭା ଲୁଚି ରହିଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ନୃତ୍ୟ ସଙ୍ଗୀତ ଉପରେ ଏବଂ ଆମର ବକ୍ତୃତା ଆଉ ଯେଉଁ ଚିତ୍ରାଙ୍କନ ଯେଉଁ ଯେଉଁ ବିଭାଗରେ ସବୁ ଅଛନ୍ତି, ଏମାନେ ସବୁ ଏଠୁ ସ୍ଥିରୀକୃତ ହୋଇକି ଦିଲ୍ଲୀକୁ ଗଲେ ଏମାନଙ୍କର କଳାର ବିକାଶ ହେବ। ଆଉ ଏ ଦିଗରେ ଯେଉଁ ବିକାଶ ଫାଉଣ୍ଡେସନ୍ର ପଦକ୍ଷେପ ସ୍ୱାଗତଯୋଗ୍ୟ, ଆଉ ଆମର ନେହେରୁ ଯୁବ କେନ୍ଦ୍ରଙ୍କର ଯେ ସହାୟତା ରହିଛି, ଏ ପଦକ୍ଷେପକୁ ଆମ ଅଞ୍ଚଳରେ ସମସ୍ତେ ସାଧୁବାଦ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ଆମର ଏଇ ଯେଉଁ ପ୍ରାଇଭେଟ୍ କଲେଜକୁ ଯେଉଁ ନେଇକି ଆମକୁ ନ୍ୟାସନାଲ୍ ଲେବୁଲ୍ ତକ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ବା ପ୍ରତିଭା ଅନ୍ୱେଷଣକୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ଏତେ କମ୍ରୁ ବି ଆସିକି ନିଜର ପ୍ରତିଭାକୁ ଦେଖାଇ ପାରୁଛୁ ଏ ଜାଗାରେ, ଆମେ ବହୁତ ଖୁସି ଅଛୁ ଜଣେ ଏଥିପାଇଁ। ତ ମୁଁ ଡିବେଟ୍ରେ ପାର୍ଟିସିପେଟ୍ କରିଛି, ତେଣୁ ମୁଁ ଟ୍ରାଏ କରୁଛି ଯେ ମୁଁ ମୋର ବେଷ୍ଟ ଦିଏ ଆଉ ମୁଁ ଭଲ କରିପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।